ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏମିତି କୌଣସି ପର୍ବପର୍ବାଣୀ ନାହିଁ ଯେଉଁଦିନ ଗୋଟେ ଓଡ଼ିଆ ଘରେ ଶାଗ ଭଜା ହୋଇନଥିବ। ସାଧାରଣତଃ ଦେଖିବାକୁ ଗଲେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଶାଗ ଗଛ ଥାଏ, ତେଣୁ ସପ୍ତାହକୁ 2 ବା 3 ଥର ଓଡ଼ିଆ ଘରେ ନିଶ୍ଚୟ ଶାଗ ବନିଥାଏ। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ତେଣୁ ମୁଁ ଭାବିଲି ଶାଗ ତ ନିଶ୍ଚୟ ବନିବା ଦରକାର। ତେଣୁ ସକାଳୁ ସକାଳୁ ଯାଇ ମାର୍କେଟରୁ ଶାଗ ନେଇକି ଆସିଲି, କାରଣ ଆମ ଯେତେ ବାହାରେ ରହିଲେ ବି ମନଟା ତ ଓଡ଼ିଆ ନା ନା କ'ଣ ଠିକ୍ କହିଲି ନା? ତେଣୁ ଜମା ବି ଡେରି ନକରି ପ୍ରଥମେ ଶାଗକୁ ଭଲ ଭାବେ ବାଛିକି ତାକୁ 2 ଥର ଧୋଇକି ସାଇଡ଼ରେ ରଖିଦେଲି। ପାଣି ନିଗିଡ଼ିଲା ପରେ ତାକୁ ଟିକ୍ ଟିକ୍ କରିକି କାଟିଦେଲି। ଘରକୁ ଯେବେ ବି ଶାଗ ଆସେ ମୁଁ ଶାଗ ମୁଗ ହିଁ କରେ, କିନ୍ତୁ ଆଜି ଯେହେତୁ ଡାଲି ବନିବ ତେଣୁ ଶାଗକୁ ପରିବା ପକାଇକି ହିଁ କରିବି ବୋଲି ଭାବିଦେଲି। ଦେଖିଲି ଘରେ ଆଳୁ, ବାଇଗଣ, ସାରୁ, ଗାଜର, ଜହ୍ନି ସବୁ ଅଛି, ତେଣୁ ସେସବୁକୁ ଟିକ୍ ଟିକ୍ କରି କାଟିଦେଲି। ଆଉ ଫୁଲ ବଡ଼ି ବି ଅଛି, ତାକୁ ବି ଭାଜିକି ରଖିଦେଇଥିଲି। କଞ୍ଚା ଲଙ୍କାକୁ ବି ଟିକ୍ ଟିକ୍ କରି କାଟିଦେଲି। ଯେହେତୁ ଆଜି ଗୋଟେ ଏତେ ବଡ଼ ପର୍ବ, ତେଣୁ ମୁଁ ଭାବିଲି ବିନା ପିଆଜ ରସୁଣ ବନେଇବି। ତେଣୁ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି ଆଉ ସେଥିରେ କାଟି ରଖିଥିବା ପରିବାକୁ ପକାଇଦେଲି। ତାପରେ ଘାଣ୍ଟିକି ସେଥିରେ ଅଳ୍ପ ଲୁଣ ସିଝିବା ପାଇଁ ଦେଇଦେଲି ଆଉ ଏହାକୁ ଘୋଡ଼େଇ ଦେଲି। 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ତାପରେ ପରିବା ସିଝିଲା ପରେ ସେଥିରେ ଶାଗକୁ ପକାଇଦେଲି। ଯେହେତୁ ଶାଗରୁ ପାଣି ବାହାରେ, ସାଙ୍ଗେ ସାଙ୍ଗେ ଲୁଣ ତ ପକା ହୁଏନି, ଟିକେ ସମୟ ତାକୁ ଘୋଡ଼େଇକି ରଖିଦେଲି। ପାଣି ବାହାରି ସାରିଲା ପରେ ତାକୁ ଲୁଣ ଦେଇଦେଲି। ତାପରେ ଭାଜିକି ରଖିଥିବା ଫୁଲ ବଡ଼ିକୁ ସେଥିରେ ପକାଇଦେଲି। ଆହ କି ବାସ୍ନା! ଖରାଦିନରେ ପଖାଳ ସାଙ୍ଗକୁ ଯଦି ଶାଗ ଟିକେ ହୋଇଯାଏ ତାହେଲେ ଆଉ କିଛି ଲୋଡ଼ା ନଥାଏ, ସେଥିରେ ହିଁ ଶାନ୍ତି।